ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ନୂଆଡିହି ପଞ୍ଚାୟତ ନୂଆଡିହି ଓ ଦଶିପୁର ସମେତ ଏରସମାରେ ଧାନମଣ୍ଡି ଉଦ୍ଘାଟିତ ହୋଇଯାଇଛି। କଟକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଅଧୀନସ୍ଥ ନୂଆଡିହି ଦଶିପୁର ଓ ଏରସମା ସେବା ସମବାୟ ସମିତି ଆନୁକୂଲ୍ୟରେ ଧାନମଣ୍ଡି ଉଦ୍ଘାଟିତ ହୋଇଛି। ଉଦ୍ଘାଟନୀ ଉତ୍ସବରେ ଏରସମା ପଞ୍ଚାୟତ ସମିତି ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର, ସମବାୟ ସମିତିର ଜଗତସିଂହପୁର ଜିଲ୍ଲା ସଂଯୋଜକ ତଥା ଜିଲ୍ଲା ପରିଷଦ ସଭ୍ୟ ପୀତବାସ ଗୋଚ୍ଛାୟତ, କଟକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଏରସମା ଶାଖା ପରିଚାଳକ ଫକୀର ଚରଣ ସ୍ୱାଇଁ, ନୂଆଡିହି ସରପଞ୍ଚ ବ୍ରଜକିଶୋର ପ୍ରଧାନ, ସମିତି ସଭ୍ୟ ବିଧୁଭୂଷଣ ମହାନ୍ତି, ସମ୍ପାଦକ ସନ୍ତୋଷ କୁମାର ଦାସ, କରୁଣାକର ମଲ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଉପସ୍ଥିତ ଚାଷୀମାନଙ୍କୁ ବିକ୍ରୟ କରିବାକୁ ଥିବା ଧାନର ମାନ, ଧାନର କ୍ୱିଣ୍ଟାଲ ପ୍ରତି ସରକାରୀ ଧାର୍ଯ୍ୟ ମୂଲ୍ୟ ସମ୍ପର୍କରେ ଅବଗତ କରାଇଥିଲେ। ଉତ୍ସବରେ ପ୍ରଭଞ୍ଜନ ରାଉତରାୟ, ମାୟାଧର ଜେନା, ନରେନ୍ଦ୍ର ପ୍ରଧାନ, ବାଇଧର ଲେଙ୍କା, ଅଜିତ ପଟ୍ଟନାୟକ, ପ୍ରସନ୍ନ ଜେନା ଓ ନିତ୍ୟାନନ୍ଦ ପରିଜାଙ୍କ ସମେତ ଶତାଧିକ ଚାଷୀ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।